ଠାକୁରଙ୍କ ଘର ସବୁ ଶନିବାର ଦିନ ସଫା କରନ୍ତୁ ଓ ଗଙ୍ଗାଜଳ ଛିଞ୍ଚନ୍ତୁ। ଠାକୁର ଘର ଦୀପ ସବୁବେଳେ ସଫା କରି ଜଳାଇବା ଉଚିତ। ଠାକୁର ଘରକୁ ଗୁରୁବାର କିମ୍ବା ଏକାଦଶୀ ଦିନ ସଫା କରନ୍ତୁ ନାହିଁ। ଠାକୁର ବାସନ ସବୁବେଳେ ସଫା ସୁତରା ରଖନ୍ତୁ। ଠାକୁର ଘରେ ସବୁବେଳେ ଘିଅ ଦୀପ ଜାଳନ୍ତୁ। ଠାକୁର ପୂଜା କଲାବେଳେ ସନ୍ଧ୍ୟା ସମୟରେ ଚଉରା ପାଖରେ ଘିଅ ଦୀପ ଲଗାନ୍ତୁ। ଠାକୁରଙ୍କ କପଡ଼ା ସଫା ସୁତରା ରଖନ୍ତୁ। ଠାକୁର ଘର ଭୋଗ ଦେଉଥିବା ଥାଳିକୁ ଧୋଇ ରଖନ୍ତୁ। ପୂଜା କରିସାରିବା ପରେ ସବୁବେଳେ ଠାକୁର ଘର ପରଦା କିମ୍ବା କବାଟ ଦେବା ଉଚିତ। ଠାକୁର ପୂଜା କରିବା ସମୟରେ ସବୁବେଳେ ଠାକୁର ଘର ଓଳାନ୍ତୁ। ଯେ କୌଣସି ପୂଜା ପର୍ବରେ ଠାକୁର ଘର ପୋଛି ଦିଅନ୍ତୁ। ଠାକୁରଙ୍କ ଫଟୋ କିମ୍ବା ମୂର୍ତ୍ତି ସଫା କରିବା ସମୟରେ କେବେ ଭୂମି ଉପରେ ରଖନ୍ତୁ ନାହିଁ। ପିତ୍ତଳ ଥାଳିରେ ରଖି ସଫା କରିଲେ ଉତ୍ତମ।